ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ବର୍ଷ ଧରି ପାରିଶ୍ରମିକ ବୃଦ୍ଧି ପେନ୍ସନ୍ ପ୍ରଭୃତି ଅନ୍ୟାନ୍ୟ ଦାବି ସରକାରଙ୍କ ନିକଟରେ କରିଆସୁଥିଲେ ବି ରାଜ୍ୟ ସରକାର ଏହାକୁ ଅଣଦେଖା କରି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି তে রাজ্য সরকার পাঁড় গার হয়ে যাই যদি রাজ্য সরকার অঙ্গনবাড়ি কর্মী মানি পারিশ্রমিক বৃদ্ধি ও অন্যান্য দাবি আস্তে অধরণ ন করতে তাহলে আসো পক্ষ চরম পদক্ষেপ নিয়ে আসন্তা অনতিরিশ তারিখ ও অনশন অনির্দিষ্ট রাজ্য সরকার চেতাবনী দিয়া যঙ্গনবাড়ি কর্মী মানে আস্তে অনতিশ তিখর ପୁଣି ଥରେ ଦୁର୍ବାର ଆନ୍ଦୋଳନ ଅନୁସରଣ କରିବାକୁ ସଜବାଜ ହେଉଥିବା ଜଣାପଡ଼ିଛି ଅଙ୍ଗନବାଡ଼ି କର୍ମୀମାନେ ଆସନ୍ତା ଅଣତିରିଶ ତାରିଖରୁ ପୁଣି ଥରେ ଆନ୍ଦୋଳନ କରିବେ ତେବେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ରାଜ୍ୟରେ ଗତିଶ୍ରମିକ ରୂପେ ଖଟାଉଛନ୍ତି অংগনাড়ীৰে শিশু সেৱা যত্ন মমতা কাৰ্যক্ৰম ভোটৰ লিষ্ট প্ৰস্তুত স্বাস্থ্যসেৱা বিভিন্ন সচেতনতা কাৰ্যক্ৰম কৰ অথৰ ঘণ্টি পাৰিশ্ৰম কৰাৰ তুলনাৰে মাছিক মাত্ৰ সাত হাজাৰ পাৰিশ্ৰমিক পাওঁ তেবাৰশ্ৰমিক বৃদ্ধিপাই অংগনাড়ী কৰ্মী মানে আন্দোলন কৰিব ফলৰে পাৰিশ্ৰমিক বৃদ্ধি কৰিব ৰাজ্য চৰকাৰ পক্ষুৰু প্ৰায় এক বৰ্ষ প্ৰত্ৰুতি দিয়াও মধ্য গৈছে ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ କର୍ମୀମାନଙ୍କ ପାରିଶ୍ରମିକ ବୃଦ୍ଧି ଘୋଷଣା ସତ୍ତ୍ୱେ ଅଙ୍ଗନବାଡ଼ି କର୍ମୀଙ୍କ କଥା ବିଚାରକୁ ଏଯାଏଁ ନେଇ ନଥିବା ଘଟଣାକୁ ଗଞ୍ଜାମ ଜିଲ୍ଲା ଅଙ୍ଗନବାଡ଼ି କର୍ମୀମାନେ ବିକ୍ଷୋଭ ପ୍ରକାଶ କରିଛନ୍ତି ତେବେ ନିର୍ବାଚନ ପୂର୍ବରୁ ଯଦି ରାଜ୍ୟ ସରକାର ଏମାନଙ୍କ କଥାକୁ ବିଚାର ନ ନିଅନ୍ତି ତାହେଲେ ଏମାନେ ଭୋଟ ବର୍ଜନ କରିବା ସମ୍ଭାବନା ରହିଛି